ଯେମିତି ଭଗବାନ ଯାହାକୁ ଦୁଃଖ ଦିଅନ୍ତି ବୋଧହୁଏ ସାମାନ୍ୟ ଅଧିକ ଦେଇଦିଅନ୍ତି। ଏ ହେଉଛି ସେହି ପରିବାର ଯାହାର ଦୁଃଖ କହିଲେ ଆଖିରୁ ଲୁହ ଆସିଯିବ। ବୁଢ଼ା ବୟସରେ ଦାଉ ସାଜିଛି ଭେଣ୍ଡିଆ ପୁଅର ଭାର। ଯେଉଁ ସମୟରେ ବାପାକୁ ପୁଅ ପୋଷିବା କଥା ସେ ବୟସରେ ଓଲଟା ବାପା ପୁଅକୁ ସମ୍ଭାଳୁଛି। ଦୁଃଖ ଏତିକିରେ ସରିନି, ବୋଝ ଉପରେ ଲଳିତା ବିଡ଼ା ପରି ଘର ଖର୍ଚ୍ଚ ସାଙ୍ଗକୁ ରୋଗାଗ୍ରସ୍ତ ପୁଅର ଔଷଧ ଖର୍ଚ୍ଚ ବୁଢ଼ା ବୟସରେ ଅଣ୍ଟାକୁ ଆହୁରି ନୁଆଁଇ ଦେଇଛି। ଏ ହେଉଛନ୍ତି ଧାମନଗର ବ୍ଲକ ଅନ୍ତର୍ଗତ ବେତାଳିଗା ନିକଟ ପାଳସାହିର ବଳରାମ ସାହୁଙ୍କ ପୁଅ ବିନୋଦ କୁମାର ସାହୁ। ବିନୋଦ ପ୍ରାୟ 13-14 ବର୍ଷ ହେବ ଏକ ପ୍ରକାର ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ପିଲାବେଳୁ ସେ ତାଙ୍କର ସ୍ମୃତି ଶକ୍ତିକୁ ହରାଇ ବସିଥିଲେ, ପରେ ପରେ ଏହା ତାଙ୍କୁ ମାନସିକ ଓ ଶାରୀରିକ ଭାବରେ ପ୍ରଭାବିତ କରିଥିଲା। ଧୀରେ ଧୀରେ ସେ ପ୍ରାୟତଃ ସ୍ଥାଣୁ ଅଚଳ ହୋଇଯାଇଛନ୍ତି, ଗୋଟିଏ ଜାଗାରୁ ଉଠିବା ତାଙ୍କ ପାଇଁ ଆଉ ସମ୍ଭବ ହେଉନାହିଁ। ଏଭଳି ପରିସ୍ଥିତିରେ ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ସାଙ୍ଗକୁ ଖାଇବା ପିଇବା ସବୁ କାର୍ଯ୍ୟ ପରିବାର ଲୋକେ ହିଁ କରୁଛନ୍ତି। ନିର୍ଦ୍ଦିଷ୍ଟ କେଉଁ କାରଣରୁ ଯୁବକ ବିନୋଦ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ଜଣାପଡ଼ିନାହିଁ। ପୁଅର ରୋଗ ଭଲ କରିବାକୁ ବାପା ଭଦ୍ରକରୁ କଟକ ଯାଏଁ ବାର ବାର ଦୌଡ଼ି ଅନେକ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇନାହିଁ। ପୁଅର ରୋଗ ଭଲ କରିବାକୁ ବାପା ଭଦ୍ରକରୁ କଟକ ଯାଏଁ ବାରମ୍ବାର ଦୌଡ଼ି ଅନେକ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇନାହିଁ। ବୃଦ୍ଧ ବଳରାମ ନିଜର କୌଳିକ ବୃତ୍ତି ମାଟି ତିଆରି ହାଣ୍ଡି ଆଟିକା କଳସ ଆଦି ପ୍ରସ୍ତୁତ କରି ଗାଁ ଗାଁ ବୁଲି ବିକ୍ରି କରି ଯାହା କିଛି ଅର୍ଥ ରୋଜଗାର କରନ୍ତି ସେଥିରେ ପରିବାର ଚଳାଇବା ସହ ପୁଅର ଔଷଧ ଆଦି ଆବଶ୍ୟକତା ପୂରଣ କରୁଛନ୍ତି। ଗୋଟେ ପଟେ ଗରିବର ଦୁଃଖ ଓ ଅନ୍ୟପଟେ ରୋଗ ପରିବାରକୁ କଷ୍ଟରେ ଘଟୁଛି। ତେବେ ବିନୋଦଙ୍କ ଚିକିତ୍ସା ପାଇଁ ପରିବାର ଲୋକ ସରକାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଆମର ଆଶା ଖବର ପ୍ରସାରଣ ପରେ ପ୍ରଶାସନ ବିନୋଦଙ୍କ ଦୁଃଖ ବୁଝିପାରିବେ। ସାର୍ କହି ମୁଁ କ'ଣ, ତାର ଦେହଟା ତା ମେମୋରି ଫେଲ୍ ବୋଲି ଡାକ୍ତର କହୁଛି। ଦୁନିଆ ଆଡ଼େ ଦେଖେଇ ସାରିଲୁଣୁ, ମେଡ଼ିସିନ ଦେଇସାରିଲୁଣୁ, ସିଏ ଭଲ ହେଉନି କହୁଛି। ଯେ ଡାକ୍ତର କହୁଛି ମେଡ଼ିସିନ ଲାଗିକି ରହିବ ତାର ସବୁଦିନ ପାଇଁ, ସବୁଦିନ ପାଇଁ ଆମେ ତ ମୂଲ ମଜୁରୀ ମୂଲିଆ ଲୋକ, ମୂଲ ମଜୁରୀ ଲାଗିନେ ଆମେ ପେଟ ପୋଷିମୁ, ଆଉ ଅର୍ଥ କିଛି ଆମର ନାହିଁ, ବି ଜମିବାଡ଼ି ବି ନାହିଁ, ଆମେ କେଉଁଠୁ ଆଉ ତାକୁ ଡେଲି ଆଉ ମେଡ଼ିସିନ ଲାଗିକି ରଖିପାରିମୁନୁ। ଆଉ ଯଦି ସରକାର କିଛି ସହାୟତା କରିବ ତାକୁ, ସିଏ ଖାଇ ପିଇକି ମେଡ଼ିସିନ ଦେନେ ସେ ଟିକେ ଭଲ ହେନେ, ବୁଲାଚଲା କରିପାରିବ, ସାଙ୍ଗମାନଙ୍କ ସହିତ ଖେଳିପାରିବ, ଏତିକି ସରକାର ନିବେଦନ କରୁଛୁ, ତା କିଛି ସାହାଯ୍ୟ କରନ୍ତୁ। କେତେ ବର୍ଷ ହେଲାଣି ଏଇଟା? 10-15 ବର୍ଷ ହେଇଗଲାଣି। କ'ଣ କହିଲେ ଡକ୍ଟର? ଡକ୍ଟର କହିଲେ ମେମୋରି ଫେଲ୍, ମାନସିକ ରୋଗୀ, ଆଉ ତାକୁ ମେଡ଼ିସିନ ସବୁବେଳେ ଲାଗୁ ରଖ, ଆଉ ତାର ସେ ତ ମେମୋରି ଫେଲ୍ ପାଇଁ ସେ ତ ଏଇଭଳିଆ ହେଉଛି, ଆଉ ଆଉ କ'ଣ, ଆଉ ଅସୁବିଧା ତ ଏଇଆ, କ'ଣ ରୋଜଗାର କମ ବୋଲି ପିଲାଟାକୁ ଆମେ ଦେଖେଇ ପାରୁନୁ ଆଉ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।